ବିଶ୍ୱର ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଆରମ୍ଭ ହୋଇଛି 78ତମ ବରଗଡ଼ ଧନୁଯାତ୍ରା। 2026 ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଚାଲିବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 1947 ଠାରୁ ପ୍ରତିବର୍ଷ ନିରନ୍ତର ଭାବେ ଦୀର୍ଘ 11 ଦିନ ବ୍ୟାପୀ ଆୟୋଜିତ ହୁଏ ଏହି ଧନୁଯାତ୍ରା। ସବୁ ବର୍ଷ ପରି ଏଥର ମଧ୍ୟ ବରଗଡ଼ ସହର ପାଲଟିଛି ମଥୁରା ନଗରୀ। ଅମ୍ବାପଲ୍ଲୀ ହୋଇଛି ଗୋପପୁର। ବରଗଡ଼ ସହର ଓ ଅମ୍ବାପଲ୍ଲୀ ମଝିରେ ପ୍ରବାହିତ ଜିରା ନଦୀ ପାଲଟିଛି ଯମୁନା। ଶ୍ରୀମଦ୍ ଭଗବତ କଥାମୃତ, ଅଧର୍ମ ଉପରେ ଧର୍ମର ବିଜୟର ପୌରାଣିକ ଘଟଣାବଳୀ ତଥା ମଥୁରାରେ ମହାରାଜ କଂସଙ୍କ ଶାସନ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଦିବ୍ୟ ବାଲ୍ୟଲୀଳା ବରଗଡ଼ ଧନୁଯାତ୍ରାରେ ପ୍ରଦର୍ଶିତ ହେବ। ପାଣ୍ଡୁଲିପିହୀନ ଏହି ଧନୁଯାତ୍ରା ଅବସରରେ 22ରୁ ଅଧିକ ମଞ୍ଚରେ 200ରୁ ଅଧିକ କଳାକାରମାନେ ଅଭିନୟ କରୁଛନ୍ତି। ଏଥର ଧନୁଯାତ୍ରାରେ 15 ଲକ୍ଷରୁ ଅଧିକ ଦର୍ଶକ ସମାଗମ ହେବେ ବୋଲି ଅନୁମାନ କରାଯାଉଛି। ମହାଭାରତର କିଛି ଅଧ୍ୟାୟକୁ ନେଇ ବରଗଡ଼ ଧନୁଯାତ୍ରାରେ ନାଟ୍ୟାଭିନୟ ହୁଏ। ହେଲେ ଧନୁଯାତ୍ରାରେ ମହାରାଜ କଂସ ହିଁ ଆକର୍ଷଣର କେନ୍ଦ୍ରବିନ୍ଦୁ, ଯାହାକି ଏହି ଯାତ୍ରାର ବୈଶିଷ୍ଟ୍ୟ। ଶ୍ରୀକୃଷ୍ଣ ନୁହନ୍ତି, ମହାରାଜ କଂସ ହିଁ ବରଗଡ଼ ଧନୁଯାତ୍ରାର ନାୟକ। କଂସ ଭୂମିକାରେ ଅଭିନୟ କରୁଥିବା କଳାକାରଙ୍କ ଉପରେ ଥାଏ ଦର୍ଶକଙ୍କ ନଜର। ଏଥର ଧନୁଯାତ୍ରାରେ ଜଣେ ନୂଆ କଂସଙ୍କୁ ଦେଖିବାକୁ ମିଳିଛି। ଚଳିତ ବର୍ଷ ନୂଆ କଂସ ହୋଇଛନ୍ତି ସୁଶୀଲ ମେହର। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଚିଚିଣ୍ଡା ଗ୍ରାମର ବାସିନ୍ଦା ହେଉଛନ୍ତି ସୁଶୀଲ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର 78ତମ ସଂସ୍କରଣର ସଫଳ ଆୟୋଜନ ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଇଛି। ଧନୁଯାତ୍ରାର ବ୍ୟାପକ ସ୍ୱୀକୃତି ପାଇଁ ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ନିମନ୍ତ୍ରଣ କରିବା, 11 ଦିନ ବ୍ୟାପୀ ନିରନ୍ତର ସିଧା ପ୍ରସାରଣ ଓ ଏଲ୍ଇଡି ସଂଯୋଗ ବ୍ୟବସ୍ଥା କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଉତ୍ସର୍ଗୀକୃତ ୱେବସାଇଟ୍, ଅନଲାଇନ୍ କୁଇଜ୍ ପ୍ରତିଯୋଗିତା, ଜାତୀୟ ସେମିନାର ଭଳି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। Bureau report, BS News Today.